ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମକୁ ମୁକ୍ତି ପାଇବାର ଗୋଟିଏ ମାର୍ଗ। ତୁମେ ସବୁବେଳେ ମୋ ନାମକୁ ନିରନ୍ତର ସ୍ମରଣ କର। ଦେଖିବ, ତୁମକୁ ମାୟା ମୋହ କିଛି ବି ଛୁଇଁ ପାରିବନି। ତୁମର ଯେଉଁ ମନରେ ଲୋଭ ଅଛି, ସେ ଲୋଭ ବି କେଉଁଠିକି ଚାଲିଯିବ, ଆଉ ତୁମେ ସବୁବେଳେ ମୋ ଚରଣରେ ଲୀନ ହେଇକି ରହିବ। ସନ୍ତାନ, ତୁମକୁ ମୋହ ମାୟା କିଛି ବି ଛୁଇଁ ପାରିବନି। ତେବେ ଯାଇ ତୁମକୁ ମୁକ୍ତି ମିଳିବ ଆଉ ଈଶ୍ୱରଙ୍କ ଦର୍ଶନ ତୁମେ ପାଇପାରିବ। ସନ୍ତାନ, ତୁମେ ସବୁବେଳେ ମୋତେ ପ୍ରଶ୍ନ କରୁଛ ଆଉ କହୁଛ, ବାବା, ଏ କଳିଯୁଗରୁ କ'ଣ କେବେ ମୋତେ ମୁକ୍ତି ମିଳିବନି? ସନ୍ତାନ, କଳିଯୁଗ ହଉ କିମ୍ବା ସତ୍ୟଯୁଗ ହଉ, ତୁମେ କିନ୍ତୁ ସତ୍ୟ ମାର୍ଗରେ ହିଁ ରହିବ ଆଉ ସବୁବେଳେ ମନ୍ତ୍ର ଜପ କରିବ, ଈଶ୍ୱରଙ୍କୁ ସ୍ମରଣ କରିବ। କେବେ କାହା ସହିତ ଯୁକ୍ତିତର୍କ କରିବନି। ଯଦି ତୁମକୁ କିଏ କଷ୍ଟ ଦେଉଛି, ତାହେଲେ ତୁମେ ମୋତେ କୁହ, ମୁଁ ତାହାର ସମସ୍ୟାର ସମାଧାନ କରିବି। ତୁମେ କିନ୍ତୁ ସେ ମଣିଷ ପାଖରୁ ନିଜକୁ ସବୁବେଳେ ଦୂରେଇ ରଖିବ ଯିଏ ଖଳ ପ୍ରକୃତିର, ଯିଏ ସବୁବେଳେ ତୁମକୁ ପ୍ରତି ମୁହୂର୍ତ୍ତରେ ଖାଲରେ ପକାଇବାକୁ ଚେଷ୍ଟା କରିଛି। ତୁମେ ବି ଜାଣିଛ ସନ୍ତାନ, ତୁମ ସାଙ୍ଗରେ ଯେଉଁମାନେ ଏମିତି ଖରାପ ବ୍ୟବହାର କରୁଛନ୍ତି, ମୁଁ ବି ସବୁ ଦେଖୁଛି। ସନ୍ତାନ, ସମୟ ଆସିଲେ ମୁଁ ସବୁ ହିସାବ କରିବି ଆଉ ସେ ନିଜେ ବୁଝିପାରିବେ ସେ ତୁମ ସହିତ ଏତେ ବି ଅନ୍ୟାୟ କରିଛନ୍ତି, ତା'ର ତୁଳନା ନାହିଁ। ସେ ତାଙ୍କ କର୍ମର ଫଳ ନିଶ୍ଚୟ ପାଇବେ। ସନ୍ତାନ, ଆଜିଠାରୁ ତୁମେ ଭାବି ରଖ, ସେମାନଙ୍କ ଜୀବନରେ ଦୁଃଖର ଦିନ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ତୁମକୁ ବିନା କାରଣରେ ଦୁଃଖ ଦେଇଛନ୍ତି, ଛୋଟ ଛୋଟ କଥାରେ ତୁମକୁ ବହୁତ ଦୁଃଖ ଦେଇଛନ୍ତି, ଦେଖିବ ମୁଁ ତାଙ୍କୁ ନିଶ୍ଚୟ ଶାସ୍ତି ଦେବି। ତୁମେ କିନ୍ତୁ ମୋ ସାଇ ଚରିତ୍ର ପରାୟଣ କରୁନ। ସନ୍ତାନ, ମୁଁ ତୁମକୁ ସବୁବେଳେ କହି ଆସିଛି, ଯଦି ତୁମ ପାଖରେ ମୋର ବହି ନାହିଁ, ତାହେଲେ ତୁମେ ଯେଉଁ ଫୋନ୍ ଧରିଛ, ସେ ଫୋନ୍ ମାଧ୍ୟମରେ ମୋର ବହୁତ କିଛି ସନ୍ତାନମାନେ ସାଇ ସଚରିତ୍ର କହୁଛନ୍ତି, ତୁମେ ତାକୁ ଶୁଣ। ପଠନ କରିବା ଆଉ ଶ୍ରବଣ କରିବା ଏକା କଥା। କିଛି ମୁହୂର୍ତ୍ତ ସମୟ ବାହାର କରି ଗୋଟେ ଜାଗାରେ ସ୍ଥିର ହେଇ ବସି ମୋର ସାଇ ସଚରିତ୍ରକୁ ଶ୍ରବଣ କର, ନହେଲେ ପାଠ କର। ଦେଖିବ, ତୁମକୁ ବହୁତ କିଛି ମିଳିବ। ତୁମ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ସନ୍ତାନ, ତୁମ ଜୀବନ ଏକ ନୂଆ ମୋଡ଼ ନେବାକୁ ଯାଉଛି। ଦେଖିବ, ବହୁତ ଜଲ୍ଦି ତୁମ ଭାଗ୍ୟ ଉଦୟ ହେବ। ତୁମେ କିନ୍ତୁ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥାଅ। ଗୋଟେ ମୁହୂର୍ତ୍ତ ହେଲେ ବି ମୋତେ ଭୁଲନି। ସନ୍ତାନ, ତୁମେ ସବୁବେଳେ ଓମ୍ ଶ୍ରୀ ସାଇ ନାଥାୟ ନମଃ, ମୋର ଏଇ ମହାମନ୍ତ୍ରକୁ ସବୁବେଳେ ପାଠ କର। ତୁମକୁ ବହୁତ କିଛି ଜିନିଷ ପ୍ରାପ୍ତ ହେବ ଆଉ ତୁମକୁ ବହୁତ କିଛି ସମସ୍ୟାରୁ ମୁକ୍ତି ବି ମିଳିବ। ଦେଖିବ, ସବୁକିଛି ଆପେ ଠିକ୍ ହେଇଯିବ ସମୟ ଅନୁସାରେ। ତୁମେ କିନ୍ତୁ ସମୟକୁ ନଷ୍ଟ କରନି। ସନ୍ତାନ, ତୁମେ ସମୟ ଅନୁସାରେ ତୁମର କର୍ତ୍ତବ୍ୟକୁ ଠିକ୍ ଭାବରେ କରିଚାଲ। ମୁଁ ତୁମକୁ ନିଶ୍ଚୟ ସଫଳତା କରେଇବି। ତୁମେ କିନ୍ତୁ ସବୁବେଳେ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥିବ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ଖୁସି ଆନନ୍ଦରେ ରୁହ, ବହୁତ ଖୁସିରେ ରୁହ ସନ୍ତାନ।